ଦୀପକ ଭୂୟାଁ ଏବଂ ମଝିରେ ବସିଛନ୍ତି ଶ୍ରୀଯୁକ୍ତ କୃତିରଞ୍ଜନ ରାୟ ସାନମଙ୍ଗ ପଞ୍ଚାୟତ ଆଳି ବ୍ଲକର ସେ ଜଣେ କଂଗ୍ରେସର ସରପଞ୍ଚ ଏବଂ ଜଣେ ଗୁରୁତ୍ୱପୂର୍ଣ୍ଣ କଂଗ୍ରେସ ସଂଗଠକ ଆଳି ବ୍ଲକର ସେ କଂଗ୍ରେସର ରାଜନୀତି ଉପରେ ବିମୁଖ ହୋଇ ଏବଂ କଂଗ୍ରେସର ଦିଶାହୀନ ରାଜନୀତିକୁ ପ୍ରତ୍ୟାଖ୍ୟାନ କରି ଆଜି ଆମ ଗହଣରେ ଆମ ଦଳର ସିନିୟର ନେତା ସଂଗଠନ ସଚିବ ଶ୍ରୀ ପ୍ରଣବ ଦାସଙ୍କର ମାଧ୍ୟମରେ ଆଜି ଆମ ଦଳରେ ସେ ସାମିଲ ହେବାକୁ ଯାଉଛନ୍ତି। ବର୍ତ୍ତମାନ ମୁଁ ଶ୍ରୀ ପ୍ରୀତିରଞ୍ଜନ ରାୟଙ୍କୁ ଅନୁରୋଧ କରିବି ସେ ଆମ ସଂଗଠନ ସଚିବଙ୍କୁ ଫୁଲ ମାଳ ଦେଇକି ଏବଂ ତାଙ୍କ ସାଙ୍ଗରେ ପ୍ରାୟ 70 ଜଣ ମୁଖ୍ୟ କର୍ମକର୍ତ୍ତା କଂଗ୍ରେସ ଦଳରୁ ମଧ୍ୟ ଆସିଛନ୍ତି। ତାଙ୍କୁ ଆମେ ଅନୁରୋଧ କରିବୁ ମୋ ସହକର୍ମୀ ତାଙ୍କୁ ସମସ୍ତଙ୍କୁ ଉତ୍ତର ପ୍ରଦାନ କରାଯାଉ ଏବଂ ସମସ୍ତଙ୍କୁ ଡାକନ୍ତୁ ଏଠି ସାମ୍ନା ଛିଡ଼ା ହେବି। ବର୍ତ୍ତମାନ ମୁଁ ଆମର ଭାଇସ୍ ଚେୟାରମ୍ୟାନ୍ କହିବି ଦୀପକ କହିବି ଧନ୍ୟବାଦ। ଆଜି ଶ୍ରୀ ଦୁର୍ଗାରଞ୍ଜନ ରାୟ ଯିଏ ବି ସାନମଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଦକ୍ଷ ସରପଞ୍ଚ ଥିଲେ ସେ ଆଜି ପ୍ରତାପଙ୍କର ଭଲ ପାଇବା ଏବଂ ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟରେ ଖୁସି ହେଇ ସେ ଆଜି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଆମର ମୁଖ୍ୟ ପ୍ରଣ ଭାଇଙ୍କ ନେତୃତ୍ୱରେ ସେ ଆଜି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ବର୍ତ୍ତମାନ ସାନମଙ୍ଗ ପଞ୍ଚାୟତର ଶତାଧିକ ପରିବାର ଆସି ବିଜୁ ଜନତା ଦଳରେ ଯୋଗ ଦେଉଥିବାରୁ ଆମ ତରଫରୁ ଆର୍ଥିକ ଅଭିନନ୍ଦନ ଜ୍ଞାପନ କରୁଛୁ। ତା ସହିତ ଏକ ନିଶ୍ଚିତ ଖୁସିର ଖବର, ଜୟ ଜଗନ୍ନାଥ। ବର୍ତ୍ତମାନ ସାନମଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସେ ଆମ ଗଣ ଅଛନ୍ତି, ତାଙ୍କୁ କିଛି କହିବାକୁ ଆମେ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର ସମସ୍ତ ମିଡ଼ିଆ ଭାଇଙ୍କୁ ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆଜି ମୁଁ ଆମର ପ୍ରିୟ ସାନ ବାବୁ ପ୍ରତାପ କେଶରୀ ଦେବ ଏବଂ ଭବି ଭାଇ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ଇଏରେ ଦକ୍ଷିତ ହୋଇ ମୁଁ ଆଜି ମୁଁ ବିଜେଡ଼ି ଆମର ଦଳରେ ଯୋଗ ଦେଇଛି। ମୋର ପ୍ରଥମ ସବୁଠାରୁ ବିଶେଷ ଲକ୍ଷ୍ୟ କି ମୋର ପଞ୍ଚାୟତର କେମିତି ଉନ୍ନତି ହେବ, ମୋର ପଞ୍ଚାୟତର ସମସ୍ତଙ୍କ ପାଇଁ ତାଙ୍କ ନବୀନ ବାବୁଙ୍କ ଯେଉଁ ସବୁ ଯୋଜନା ଅଛି ଠିକ୍ ଟାଇମ୍ରେ ଠିକ୍ ସମୟରେ ନେଇ ମୁଁ ପହଞ୍ଚାଇବି, ସେଥିପାଇଁ ମୁଁ ଆଜି ସାନ ବାବୁଙ୍କୁ ଆଶୀର୍ବାଦ ନେଇ ମୁଁ ଆଜି ଆଗେଇ ଆସିଛି। ସେଥିପାଇଁ ସାନ ବାବୁଙ୍କୁ ବହୁତ ମୋର ଧନ୍ୟବାଦ ଦେଉଛି ଏବଂ ସମସ୍ତ ମୋର ଭାଇ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି ମୋର ସାଥିରେ ସେମାନଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ ଯିଏ ନେବେ ସେ ଯାଉ।
ଆଜି ଦେଖନ୍ତୁ ବର୍ତ୍ତମାନ ଯେ ଶ୍ରୀଯୁକ୍ତ ନବ ମହାନ୍ତି ଯିଏ ଆସିକି ସିପିଏମ୍ରେ 40 ବର୍ଷ ଧରିଥିଲେ କିନ୍ତୁ ଆଜି ଆସିକି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି ବିଧିବଦ୍ଧ ଭାବେ ଏକ ସ୍ୱାଗତ ଯୋଗ୍ୟ। ମାନେ ସିଏ ନିଜେ ତାଙ୍କର ଯାହା ବକ୍ତବ୍ୟରେ କହୁଥିଲେ 2 ବର୍ଷ ତଳୁ ସେ ଯେତେବେଳେ ବିରୋଧୀରେ ଥିଲାବେଳେ ମଧ୍ୟ ମାନ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ପଦପଦବୀରେ ମଧ୍ୟ ଦେଇଥିଲେ। ସେଇଦିନ ସିଏ ମନସ୍ଥ କରିଥିଲେ ଜଣେ ଇଏ ଏଭଳିଆ ଦରଦୀ ମୁଖ୍ୟମନ୍ତ୍ରୀ ଆଙ୍କ ପାଖରେ କୌଣସି ଫିଲିଙ୍ଗସ୍ ନାହିଁ, କୌଣସି ପାର୍ଟି ଫିଲିଙ୍ଗସ୍ ନାହିଁ, ସବୁବେଳେ ଚାହାନ୍ତି ଲୋକମାନଙ୍କ କାମ କରିବା ପାଇଁ ଏବଂ ଯିଏ ଲୋକମାନଙ୍କ ପାଇଁ କାମ କରେ ସିଏ ତାଙ୍କୁ ପ୍ରାଧାନ୍ୟ ଦିଅନ୍ତି। ଆଜି ତାହା ଦେଖିବେ ସିଏ ତାଙ୍କ ମନକୁ ଏମିତି ଆଘାତ ଦେଇଥିଲା ଏବଂ ସେଦିନ ମନକୁ ଏମିତି ଛୁଇଁଥିଲା ନବୀନ ବାବୁଙ୍କର କାର୍ଯ୍ୟଧାରାକୁ ସେ ସେନଠୁ 2 ବର୍ଷ ହେଲେ ମନସ୍ଥ କରିଥିଲେ ଆସିବା ପାଇଁ। ଆଜି ଆସିଛନ୍ତି କ'ଣ ବିଜୁ ସାମ୍ମୁଖ୍ୟ ଶ୍ରମିକ ସାମ୍ମୁଖ୍ୟରେ ଯେଉଁମାନେ ସାମିଲ ହେଲେ ଡାଇରେକ୍ଟଲି ନବବାବୁ ଯାଇକରି ସରକାରଙ୍କ ସହିତ ଆଲୋଚନା କରିକି ଆହୁରି ଯେଉଁ କାମ କରୁଥିଲେ ତାଠୁ କେମିତି ଆହୁରି ଦ୍ରୁତ ଗତିରେ ଏବଂ ଆହୁରି କେମିତି ଯୁଦ୍ଧକାଳୀନ ଭିତରେ କାମ ହୋଇପାରିବ ତାହା ସମ୍ଭବପର ହୋଇପାରିଲା। କାରଣ ଆଜି ଯେଉଁ 42ଟା ରେଜିଷ୍ଟ୍ରେସନ ସଂସ୍ଥା ଅନ୍ୟାନ୍ୟ ମଧ୍ୟ ଆନୁଷାଙ୍ଗିକ ତାଙ୍କ ସହିତ ଯେଉଁ ଶାଖା ଅଛି ପ୍ରାୟ 250 ସେ ଲୋକମାନେ ଆଜି ଦେଖନ୍ତୁ କେତେ ଆଗ୍ରହ ପ୍ରକାଶ କରି ଆସିଛନ୍ତି। କାରଣ ଏସବୁ ହେଉଛି ନବୀନମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ସେ ଜାଣିଛନ୍ତି ଯେ ଯଦି ଆମେ ଯଦି ବିଜୁ ଜନତା ଦଳ ରହିବୁ ତାହେଲେ ନିଶ୍ଚୟ ଓଡ଼ିଶାର ଯେଉଁ ପ୍ରଗତି ହେଉଛି ଆମମାନଙ୍କ ସହିତ ଆମକୁ ଯିଏ ମାନେ ଭରସା କରିଛନ୍ତି ସେମାନଙ୍କର ନିଶ୍ଚିତ ଉନ୍ନତି ହେବ। ସେଥିପାଇଁ ସେ ଆଜି ଯୋଗ ଦେଇଥିବାର କୃତଜ୍ଞତା ଆଉ ଯେଉଁ ସବୁ ଶ୍ରମିକ ସାମୁଖ ଆସିଛନ୍ତି ବିଜୁ ଶ୍ରମିକ ସାମୁଖ୍ୟର ନିଶ୍ଚିତ ସେ ଆଗାମୀ ଦିନରେ ତାଙ୍କର ଯେକୌଣସି ସମସ୍ୟା ହେବ ଏଇ ଗୋଟିଏ ସରକାର ଯେ ସ୍ଥିରକୃତ ସରକାର ଇଏ ଦେଖିବେ ଭାରତବର୍ଷ ଭିତରେ 5ମ ଥର ପାଇଁ ରେକର୍ଡ଼ ହେବ, 6ଥ ଥର ପାଇଁ ମାନ୍ୟର ମୁଖ୍ୟମନ୍ତ୍ରୀ ଏବଂ ଏହି ସରକାରରେ ଦେଖିବେ କାର୍ଯ୍ୟଧାରା ଏ ଯେଉଁମାନଙ୍କ ଯାହା ଆଶା ବିଷୟ ନେଇ ଯେଉଁ ଲୋକମାନେ ଯୋଗ ଦେଇଛନ୍ତି ତାଙ୍କ ନିଶ୍ଚୟ ତାହା ସମ୍ଭବ ଏବଂ କାର୍ଯ୍ୟଧାରା ନିଶ୍ଚୟ ପୂରଣ ହେବ। ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆର ଶ୍ରମଜୀବୀ ଲୋକଙ୍କ ପାଇଁ ସୁରକ୍ଷା ଓ କଲ୍ୟାଣ ପାଇଁ ଯୋଜନା କରୁଛନ୍ତି ଏବଂ ସହାୟତାର ହାତ ବଢ଼ାଉଛନ୍ତି, ତାଙ୍କର ପ୍ରଶାସନ ଶାସନ ତାଙ୍କର ବ୍ୟବସ୍ଥା ପ୍ରତି ବିଶ୍ୱାସ ରଖି ଆଜି ଓଡ଼ିଶାର ଶ୍ରମଜୀବୀ ଲୋକ ନବୀନ ବାବୁଙ୍କ ସହଯୋଗ ତା'ର ବଡ଼ ଆଶ୍ରୟ ନେବା ପାଇଁ ସମୟ ଚାହିଁଛନ୍ତି। ଆଜି ଯେ ମିଶିଲେ ନବକିଶୋର ମହାନ୍ତି ସେ 40-45 ବର୍ଷ ଧରି ଶ୍ରମଜୀବୀ ଲୋକଙ୍କ ଆନ୍ଦୋଳନ ସହିତ ବହୁ ସଂଘର୍ଷରେ ସେ ପରିଚିତ ହେଉଛନ୍ତି। 42ଟା ୟୁନିଅନ୍ ରେଜିଷ୍ଟର୍ଡ଼ ୟୁନିଅନ୍ ଏବଂ ତା ଅଣ୍ଡରରେ ପାଖାପାଖି 150-200 ଅନ୍ୟାନ୍ୟ ଛୋଟ ଛୋଟ ୟୁନିଅନ୍ ସବୁ କାମ କରୁଛନ୍ତି, ଯେଉଁଥିରେ 30,000-40,000-50,000 ପର୍ଯ୍ୟନ୍ତ ଶ୍ରମଜୀବୀ ଲୋକ ସମ୍ପୃକ୍ତ। କେବଳ ନିର୍ମାଣ ଶ୍ରମିକରେ ସେ 40-45,000 ଲୋକ କାମ କରୁଛନ୍ତି, ତାକୁ ବାଦ ଦେଇକି 40-45,000 ଲୋକ ଏଥିରେ ଅଛନ୍ତି। ଏ ସମସ୍ତ ନେତୃମଣ୍ଡଳୀ ଆଜି ପାଖାପାଖି 1,000 ଲୋକ ଯିଏ ଉପସ୍ଥିତ ଅଛନ୍ତି ସକାଳ 10ଟାରୁ ଏବଂ ଆଜି ଏ ମହାମିଶ୍ରଣରେ ଯିଏ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ସେ ସଭାପତିତ୍ୱ କରୁଥିଲେ। ଆଜି ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ହୋଇଥିଲା, ମଧ୍ୟମ ବିଧାୟକ ଅନ୍ତନାରାୟଣ ଜେନା ଉପସ୍ଥିତ ଥିଲେ, ରାଜେନ୍ଦ୍ର ପ୍ରସାଦ ସିଂ BSS ଯିଏ ରାଜ୍ୟ ସଭାପତି ଅଛନ୍ତି, ରାଜେନ୍ଦ୍ର ପ୍ରସାଦ ସିଂ ପୂର୍ବତନ ବିଧାୟକ BSS ବିଜୁ ଶ୍ରମିକ ସାମୁଖ ରାଜ୍ୟ ସଭାପତି ସେ ବି ଉପସ୍ଥିତ ଥିଲେ। ଆଜି ଏ ମିଶ୍ରଣ ପର୍ବ ବର୍ତ୍ତମାନ ଶେଷ ହେବାକୁ ଯାଉଛି ଏବଂ ଏଥିରେ ଗୋଟେ ବଡ଼ ସାଂଗଠନିକ ଶକ୍ତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ ହେବା ସଙ୍ଗେ ସଙ୍ଗେ ବିଜୁ ଶ୍ରମିକ ସାମୁଖ୍ୟ ଏକ ଶକ୍ତିଶାଳୀ ସଂଗଠନ ଭାବରେ ରାଜ୍ୟରେ ଉଭା ହେଉଛି। ଶୁଣନ୍ତୁ, 40-42 ବର୍ଷ ଧରି ବହୁ ରାସ୍ତାରେ ଲଢ଼େଇ ହୋଇଛି ଏବଂ ସବୁ ଲଢ଼େଇର ଶେଷ ହୋଇଛି ସରକାରଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିଛି। ନୀଳମଣି ରାଉତରାୟ ସରକାରଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭିତରେ ଡିଫରେନ୍ସ ହେଉଛି ଅଲଗା ନବୀନ ପଟ୍ଟନାୟକ। ଆମେ ତାଙ୍କ ସହିତ ଯେତେ ବିରୋଧ କଲେ ବି ସିଏ କିନ୍ତୁ ଆମକୁ ଶ୍ରମିକ ସଂଘର ଲୋକ ହିସାବରେ ଗ୍ରହଣ କରନ୍ତି ଏବଂ ମୋତେ ଗୋଟେ ନିର୍ମାଣ ଶ୍ରମିକ ବୋର୍ଡ଼ରେ ସଭ୍ୟ କରିବା ଛୋଟିଆ କଥା ନୁହଁ। ତେଣୁ ମୁଁ ଚିନ୍ତା କଲି ଏ ଲୋକ ଖାଲି ପଲିଟିକାଲ ଚିନ୍ତା କରନ୍ତିନି, କିଏ କାମ କରୁଛି ତାକୁ ଦେଖୁଛନ୍ତି। 2 ବର୍ଷ ତଳୁ ଆମେ ଚିନ୍ତା କରୁ, 2015 ମୁଁ ମେମ୍ବର ହେଲି, ସେବେଠୁ ଚିନ୍ତା କରୁଥିଲି, 2 ବର୍ଷ ତଳୁ ଆମେ ଚିନ୍ତା କରୁଥିଲୁ ଆମେ ସବୁ ବିଜୁ ଶ୍ରମିକ ସାମୁଖ୍ୟ ବିଜୁ ଜନତା ଦଳରେ ମିଶିବୁ, କିନ୍ତୁ କୋଭିଡ଼ ପାଇଁ ହେଇପାରିନଥିଲା। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥିଲୁ କିନ୍ତୁ ତାକୁ ଯେହେତୁ ରେଷ୍ଟ୍ରିକ୍ସନ୍ ସେ ଆସିପାରିଲେ ନାହିଁ, ଅଛନ୍ତି ସଭାପତି ରାଜେନ୍ଦ୍ର ସିଂ ଅଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ ହୋଇଛି କିନ୍ତୁ କୋଭିଡ଼ ପାଇଁ ହେଇପାରିନଥିଲା। ଆପଣ ଯେଉଁ କହୁଛନ୍ତି ହେଇପାରିବ କି ନାହିଁ, ଗୋଟିଏ କଥା ମନେ ରଖିଥାନ୍ତୁ, ଯେତେ ଆନ୍ଦୋଳନ ହେଇଛି ସବୁ ଆନ୍ଦୋଳନ ସମାଧାନ ସେଇ ସରକାର ସହିତ ଆଲୋଚନା ମାଧ୍ୟମରେ ହେଇଛି। କୋଭିଡ଼ ସମୟରେ ସମସ୍ତେ ଦେଖିଛନ୍ତି ଶ୍ରମିକମାନେ ବହୁତ ବାଟ ଧରି ଚାଲିକି ଆସିଥିଲେ, ତାଙ୍କ ସମସ୍ୟା ଅନେକ ଅଛି, ଆପଣ ମିଶିଲା ପରେ କ'ଣ ସବୁ? ଶୁଣନ୍ତୁ, ଯେଉଁ ଯେଉଁ ସମସ୍ୟା ଅଛି, ବିଭିନ୍ନ ବିଭାଗ ଅଛି, ଯେଉଁ ଯେଉଁ ବିଭାଗ ଯେଉଁ ଶ୍ରମିକ ବହୁ ପ୍ରକାର ଅଛନ୍ତି, ସେ ତାଙ୍କର ତାଙ୍କ ସଚିବ ତାଙ୍କ ମନ୍ତ୍ରୀ ରାଜନୈତିକ ଭାବରେ ନିଷ୍ପତ୍ତି ନେଇକି ତାଙ୍କ ସହିତ ମଧ୍ୟ ସମାଧାନ ହେବ ଏବଂ ଭଲ ସମାଧାନ ହେବ। ଯେଉଁ ଜବରଦସ୍ତିଆ ସମାଧାନ ହେଉଥିଲା ବର୍ତ୍ତମାନ ଅପୋଷ ମିଳିବା ସମାଧାନ ହେଉଛି। ଭୁବନେଶ୍ୱର ନିର୍ମାଣ ଶ୍ରମିକ ଉପରେ ମୁଖ୍ୟତଃ ବହୁତ ସମସ୍ୟା ଅଛି, ତା ପ୍ରତି କ'ଣ? ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶା ଯାଉ 33 ଲକ୍ଷ ଶ୍ରମିକ, 33 ଲକ୍ଷ ଶ୍ରମିକଙ୍କର କେତେ ସମସ୍ୟା,
ଗୋଟାଏ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା 1400 crore ଖର୍ଚ୍ଚ ସରିଛି, ଆହୁରି ଟଙ୍କା ଅଛି। କିନ୍ତୁ ସିଷ୍ଟମେଟିକ କରିବା ଭିତରେ କୋଭିଡ଼ ପଶିଗଲା, ତଥାପି କୋଭିଡ଼ରେ ମଧ୍ୟ 2,500,000 ଦିଆହେଇଛି, ଆହୁରି ପୁଣି ଦିଆହେବା ପାଇଁ ଯୋଜନା ଚାଲିଛି। 17 ସ୍କିମ୍ ଚାଲିଛି, ନୂଆ ନୂଆ ସ୍କିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆଗାମୀ ଦିନରେ ମଧ୍ୟ ନୂଆ ସ୍କିମ୍ ଆସିବ। ଟଙ୍କାର ଅଭାବ ନାହିଁ, କିନ୍ତୁ ତାକୁ ସିଷ୍ଟମେଟିକ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହେବ ନୂଆ ପର୍ଯ୍ୟାୟ। ଯେଉଁ ବନ୍ଧୁମାନେ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଏବଂ ବିଜୁ ଜନତା ଦଳରେ ଯୋଗ ଦେଲେ, ସେମାନେ 2 ବର୍ଷ ହେଲା ଯୋଗ ଦେବେ ବୋଲି ଚିନ୍ତା କରୁଛନ୍ତି ଏବଂ ସମ୍ପର୍କ ରଖି ଆସିଛନ୍ତି। ଆମର ଦୁର୍ଭାଗ୍ୟ ମଝିରେ ଯେଉଁ COVID-19 ହେଲା, ତା ଦେହରେ ଆମର ସମ୍ପର୍କ ଠିକ୍ ଭାବରେ ରହିପାରିଲାନି ଏବଂ କାମ ମଧ୍ୟ ଠିକ୍ ଭାବରେ ହେଇପାରିଲାନି, ସେହି ଦୃଷ୍ଟିରୁ ବିଳମ୍ବ ହେଇଗଲା। ବିଳମ୍ବ ସତ୍ତ୍ୱେ ମଧ୍ୟ ସମସ୍ତେ ଅପେକ୍ଷା କରିକି ଥିଲେ ଯେ ଗୋଟେ ଦିନ ଆସିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ଯୋଗ ଦେବୁ, ଏବଂ ଆଜି ସେ ଦିନ, ସେ ଶୁଭ ଦିନ ଯେଉଁଦିନ ସେମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଆସ୍ଥା ଓ ବିଶ୍ୱାସ ଯେଉଁ ପ୍ରକଟ କରିଛନ୍ତି 2 ବର୍ଷ ହେଲା, ତାହାକୁ ମଧ୍ୟ ତା'ର ସୁଫଳ ସେମାନେ ନିଶ୍ଚିତ ଭାବରେ ପାଇବେ। ଯେଉଁ ଲଢ଼େଇ ଚାଲିଛି, ଲଢ଼େଇ ବନ୍ଦ ହେବନି, ଲଢ଼େଇ ଚାଲିବ। ଶାସନ ପ୍ରଶାସନ ଯେପର୍ଯ୍ୟନ୍ତ ଥିବ ସେପର୍ଯ୍ୟନ୍ତ ଲଢ଼େଇର ତରିକା ଆଦି ଅଲଗା ହେବ, ଏ ହେଉଛି କଥା। ଏବଂ ଏ ଆପୋଷ ଆଲୋଚନା ଜରିଆରେ ଅଧିକାଂଶ କାମ ହେଇଯାଇପାରିବ, ଏ ବିଶ୍ୱାସ ଭରସା ଆମର ଅଛି ଏବଂ ହେଉଛି ମଧ୍ୟ। ଯେଉଁମାନେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ଅଛନ୍ତି ସାଂଗଠନିକ ଭାବରେ, ସେମାନଙ୍କର ସମସ୍ୟା ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ ହେଉଛି, ଏବଂ ସେ ଆସ୍ଥା ସେ ବିଶ୍ୱାସ ରଖିକରି ଆଜି ବନ୍ଧୁମାନେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ବିଜୁ ଜନତା ଦଳ ତରଫରୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆଗାମୀ ଦିନ ତାଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଧନ୍ୟବାଦ।